ଆଜ୍ଞା ବଳଭଦ୍ର ଏଇ ଯେଉଁ କଲେ ଆମର ଚଢ଼େ ରତ୍ନଭଣ୍ଡାର ଜଣେ ଘରେ ନାହିଁ ତା ଘରକୁ ଖୋଳତାଡ଼ କରିବା ଏଇଟା କେଉଁ ନିୟମର ଅଛି ବା କେଉଁ ଶାସ୍ତ୍ରରେ ଅଛି ବା କେଉଁ ଶାସନ ପ୍ରଶାସନ ଭିତରେ ବି ଅଛି ଜଣେ ଘରେ ପୁରୁ ପୁରୁଷ ବା ଘରେ ମୁର ବି ନଥିଲେ ସେ ଘରେ ବି ଦେଢ଼ ବଡ଼ ଚୋର ହେଲେ ବି ତା ଘରେ ପଶିପାରୁନାହାନ୍ତି ପୋଲିସ ଆଉ ଏମାନେ ଜଣେ ଠାକୁର ଘରେ ନାହାନ୍ତି ସେ ପଦାରେ ବୁଲୁଛନ୍ତି ଏମାନେ କେଉଁ ହିସାବରେ ଆସିକି ତାଙ୍କ ଘର খোলতাড কলে তিনি পত্ৰ দেখাচা কলে কণ আকৌ কি স্বপ্নাদেশ কলা এণু কৰি ইয়ে কলিকি অনুভূতি ই গোটেই কলিৰ অনুভূতি সেই অনুভূতি কি পাৰ্থ কৰি যদি যিহেতু বলভদ্ৰ বড় এ বড়াই মনৰ টিকে ৰোষ আহিল সি যি কিছু চেতনা দাবাই সমাজৰে সেই কাম কৰি চাই পাৰি বুলি আমি ভাবো অধিক লোক হেলে মে নিশ্চয় উপজিব কলি ଏଇଟା ତ ଲେଖା ହେଇଛି ବର୍ତ୍ତମାନ ଜନସଂଖ୍ୟା ଯେଉଁଭଳି ଭାବରେ ବଢ଼ି ଚାଲିଛନ୍ତି ଏତେ ସବୁ ମାଇନ ରଖେ ୟାଠୁ ଆହୁରି ଆହୁରି ପ୍ରକାର କଳି ବାହାରିବ ଏଇଟା ଆପଣ ଦେଖିବେ ଇଏ ତ ସାମାନ୍ୟ କିଛି ନୁହେଁ ଏଇଟା ଆଖି ଦେଖିଲା ଭଳିଆ ଟିକେ ଟିକେ ଦେଖିବେ ଆଗକୁ ଆଗକୁ ବହୁତ କଳି ଲାଗିବ ଏ ନାରୀ ହୁଅନ୍ତୁ ପୁରୁଷ ହୁଅନ୍ତୁ କେହି ବି ନିଜ ନିଜ ଠିକଣାରେ ବସବାସ କରୁନାହାଁନ୍ତି ସବୁ ବର୍ତ୍ତମାନ କାମନା ବାସନାରେ ଜର୍ଜରିତ ହୋଇ ବହୁତ ପ୍ରକାର ଜିନିଷ ଆଗକୁ ହେବ ଏତ ଆରମ୍ଭ ହୋଇଛି ଯଦି ଚେତନା ଟିକିଏ ରଖିବେ ତାହେଲେ କିଛି ପରିବର୍ତ୍ତନ ହେବ ସଂସାର ନହେଲେ ଆଉ ପରିବର୍ତ୍ତନ କିଛି ହେଇପାରିବନି ଖାଦ୍ୟପେୟ ପ୍ରଥମ ସିଏ ଭଲ ଖାଇଲା ମୁଁ ଭଲ ଖାଇବି ପରିବେଶ ବରଂ ଚଳିବ କିନ୍ତୁ ଖାଦ୍ୟପେୟକୁ ନେଇକି ବର୍ତ୍ତମାନ କଳି ବର୍ତ୍ତମାନ ଯେଉଁଭଳି ଖାଦ୍ୟପେୟ ବାହାରିଲାଣି ନାନା ଦୁଇ ପ୍ରକାର ଖାଦ୍ୟପେୟ ସେ ଖାଦ୍ୟକୁ ସମସ୍ତେ ଚାହୁଁଛନ୍ତି ଟିକିଏ ଭଲ ଖାଇବା ସମସ୍ତେ ଚାହୁଁଛନ୍ତି ଆମେ ମଟନ ଖାଇବୁ ଚିକେନ ଆମେ କେହି ଖାଇବୁନି ଯେଉଁଭଳି ଭାବରେ ଗୋଟେ ଗୋଟେ ଘରେ ଏଣୁ କରି ମଟନର ରେଟ୍ଟା ବର୍ତ୍ତମାନ ଆଠଶହ ଟଙ୍କା ଚିକେନ ରେଟ୍ଟା ଦୁଇଶହ ଟଙ୍କା ସେହିଭଳି ଭାବରେ ସେ ଏହାକୁ ଅନେଇକି କଳି ହେଲା ଆଉ ଲାଗୁନି ଆମ ସନାତନ ଧର୍ମ ଦିନକୁ ଦିନ ଭୁଲିବାକୁ ଯାଉଛି ଘର ଆଉ ଠାକୁର ପୂଜା କରିବା ଛାଡ଼ି ବହୁ ଜସ୍ତିରେ ଲିପ୍ତ ହେଉଛନ୍ତି ଆଜ୍ଞା ଆମର ତ ଭଗବତରେ ଲେଖା ଅଛି କୂଳ ଧର୍ମ ପ୍ରସବନ୍ତି କୂଳ ଧର୍ମ ସନାତନ ଧର୍ମ ନଷ୍ଟ କୂଳକୃଷ୍ଣ અધર્મ બી ભવચ્યુત મરમ ધર્મ ચુના હેબાર સમય એના તો જઈ કે પરિસ્થિતિ સાધુ સંત જી જાગૃત હોય એ યુવસમાજ કે મહ બાર્તા પઠે સમાજ જિજ્ઞાસી ચળી કે તાલે આમો સમાજ સમજ પરિવર્તન વાટું આસ્યો નહલે સિ મને કામના વાસના સ્રોતરે તો વાસી જ ଆଜ୍ଞା ୟା ଉପରେ ଆମେ କ'ଣ କହିବା ୟା ଉପରେ ଆମେ ତ ତାଙ୍କୁ ସୁଯୋଗ ଦେଇଛେ ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ସୁଯୋଗ ଦେଇଛେ ସେମାନେ କେବଳ ପରିବର୍ତ୍ତନ ହେବାର ଥିଲା ସେମାନେ ଯଦି ପରିବର୍ତ୍ତନ ନ ହେବେ ଏହା ପାଇଁ ସରକାର ଯେଉଁ ପଦକ୍ଷେପ ନେବେ ଯାହା ହଣା ଆମର ହେବ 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 ଆଉ କ'ଣ କରାଯିବ କଳି ଯୁଗର ଅନ୍ତ ଏତେ ଜଲଦି ଘଟିବନି କଳି ବର୍ତ୍ତମାନ ଚାଲିଛି ସ୍ୱତନ୍ତ୍ର ଭାବରେ ଘରେ ଘରେ କଳି ଦେଶ ଦେଶରେ କଳି ପ୍ରତ୍ୟେକ ସମାଜରେ କଳି ସାଧୁ ସମାଜରେ ବି କଳି ସୁଗୃହିଣୀର ପରିଚୟ କ'ଣ ସୁଗୃହିଣୀର ପରିଚୟ ହେଲା ସେ କାହାକୁ କିଛି ନ କହିବା ଯାହା ମିଳିଲେ ଅଳ୍ପ ବହୁତ ନ କହିବା ଯାହା ମିଳିଲେ ତୋଷ ହେବା ଯେଉଁ ପିନ୍ଧା ଖଣ୍ଡେ ମୁଣ୍ଡରେ ଓଡ଼ଣା ମାରିକି ଶାରି ଖଣ୍ଡେ ପିନ୍ଧିକି ନିଜ ଚଳଣି ସ୍ୱାମୀ ସଂସାର ମାନଙ୍କୁ ଖାଇସାରିକି ଯାହା ମିଳିଲା ସେୟାକୁ খাইকি তার নিজ চলি চলনি জাঁব চৌগ্রিণী গোটে ইয়ে বলে আর কুড়ি গাঁগ গহল গেলে সন্ধ্যা হলে দেখা যায় গোটে সঞ্জ সব যাধানী যাও লিপ্ত হয়ে যায় এবার বি আজ্ঞা আপনার দেখবে নয়গড় সেপটু সন্ধ্যা পূর্বুর সবু নারী মানে গাধুয় পধু করে নিজ ইয়ে করে সন্ধ্যা এবার বি চলছে এপটে কিন্তু গাধু বলে আছে না আমার টউন শহরবাসী মানে কিন্তু সেপটে এবার চলতু দেখবে ନାରାୟଣ ସେପଟେ ପାରି ହେବେ ଦେଖିବେ ସନ୍ଧ୍ୟା ପୂର୍ବରୁ ପ୍ରତ୍ୟେକ ନାରୀ ପୋଖରୀ ଚୁଟିକୁ ଯାଇକି ବେଞ୍ଚା ବେଞ୍ଚା ନାରୀ ଆମେ ଦେଖିଛୁ ପୋଖରୀରେ ଗାଧୁଆ ଗାଧୋଇ କରି ଆସି ନିଜ ସ୍ନାନ ଶୋଇତ ସାରି ଏ ତୁଳସୀ ଚଉରା ପାଖେ ଧୂପ ଦୀପ ଦେଇ ନିଜ ଇଚ୍ଛାଣୀରେ ଧୂପ ଦୀପ ଦେଇକି ପରମ୍ପରାକୁ ଏବେ ବି ବଞ୍ଚିତ ଅଛି ଜଣେ ସନ୍ନ୍ୟାସୀ ହିସାବରେ ସମାଜକୁ କ'ଣ ଶୁଭାର୍ତ୍ତା ଦେବେ ଯାହାଦ୍ୱାରା ସମାଜ ସନ୍ନ୍ୟାସ ଭାବରେ ଆମେ ଏତିକି କହିବୁ କାହା ବୋଲରେ କେଉଁ କଥାରେ କିଏ କେଉଁ ଜ୍ଞାନ ଇଏରେ ହେଉ ବା ଚରିତ୍ରରେ ହେଉ ପ୍ରଲୋଭନରେ ପଡ଼ନ୍ତୁ ନାହିଁ ନିଜେ ଜଣେ ମନୁଷ୍ୟ ଆଇଛ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ ଯେତେବେଳେ ନିଜେ ଜଣେ ମନୁଷ୍ୟ ତୁମେ ତୁମ ଚିନ୍ତା ଚେତନାକୁ ଥୟ କରି ତୁମ ନିଜ ଅନୁଭୂତି ଭିତରେ ଚଳ କିଏ ସେ ମାଳିକାରେ ଅମ କହିଲା ସେ ଭାଗବତରେ ସିଏ କହିଲା ସେ ପୋଥିପୁରାଣ ଏହା କହିଲା କାହା କଥାରେ ପ୍ରଲୋଭନ ହୁଅନି ଯେହେତୁ ତଳେ ତୁମେ ଜଣେ ମନୁଷ୍ୟ ତୁମ ଗୁରୁଦେବୀ ଭଗବାନ ଅଛନ୍ତି ତୁମେ ତୁମ ଦିବ୍ୟ ସତ୍ତାକୁ ସ୍ମରଣ କରି ନିଜ ଜୀବନଯାପନ କଲେ ସୁସ୍ଥ ସମାଜ ଗଠନ କରିପାରିବ ଏବଂ ସୁସ୍ଥ ରହିପାରିବ ସମାଜରେ ଏବେ କାମନା ବାସନା ବଢ଼ି ଚାଲିଛି ଖାଦ୍ୟ ଏ ଯେଉଁ ଖାଦ୍ୟପେୟ ବର୍ତ୍ତମାନ ଖାଉଛନ୍ତି ତାର ମୁଖ୍ୟ କାରଣ ହେଲା କାମନା ବାସନାର ମୂଳମନ୍ତ୍ର ଶାକାହାରୀ ହେଲେ କ'ଣ ଶାକାହାରୀ ବୋଲେ ନୁହେଁ ଇଏ ଖାଦ୍ୟ ଯେଉଁଭଳି ଏଇ ବର୍ତ୍ତମାନ ଦେଖିଲେ

રહીવા શોવા ઉઠીવા બસ્યા સૌ પ્રકાર ચાલતી સે સુસ્થ સમજ ગઠન કરવા નિશ્ચય ભાઈ ભાઈ કળી લાગ્યો બાપ પુ અણી કહ્યું અચ્યુત મુડવાણી ત્યારે શ્રી જગન્નાથ રથયાત્રા મહાપ્રભુ બળભદ્ર એભાઈ ઘટના સમસ્ત કહ્યું કળી શેષ સમય આસલા આજ્ઞા બળભદ્ર એ જે કલે આમર ચાડે ભંડાર જણે ઘરે નહીં તરુ ખોલતાડ કરવા એટા કેમ કોઈ શાસ્ત્ર बा भितर भी अझै जन घर पुरुष से वि भी सबै बड चोर है भी घर पसि पार पोलिस आउने जन ठाकुर घर ना, ना थी। थी। थी पदारे बुलुक एमाउ हिसाब आसिक घर खोलताड कले देखा देखाछाँ कले कि स्वप्नादेश कला एभूति इटा कलिर अनुभूति से अनुभूति પાથ કરી જી જે બળભદ્ર બળ એમ કે જે બળભાઈ મનરે રોષ આઈલા સિંહે ચેતના સમાજ સમજરે સે કામ કરી થઈ પાર આમ ભાવું એક પ્રકાર કહ્યાક ચું ઘરે રત્નભાર ખોલવા જે રત્ન ભાર ખોલ કાંઈ કઈ આઠ દિન એપટ ભીતે આઠ દિન ભીતરે ખોલવા આઠ દિન બાળક ખોલી નહીં તો રત્ન આમરો શ્રી મંદિર બંધ હોય ଏବଂ ଇଏ ହେଉଛି କ'ଣ ଏଇ ରତ୍ନଭଣ୍ଡାର ସେମାନେ ଥିଲାବେଳେ କ'ଣ କିଛି ତିନି ଦୁଆର ବନ୍ଦ କରିକି ଗୋଟେ ଦୁଆରେ ଭକ୍ତଙ୍କୁ ଛାଡ଼ିକି ରତ୍ନ ଦୁଆର କରିପାରିନଥାନ୍ତେ କାହିଁକିନା ସେ ତ ଜଣେ ଜନପ୍ରିୟ ନେତା ହୋଇକି ଅଛନ୍ତି ବର୍ତ୍ତମାନ ତାଙ୍କର ବୟସ ଯେତିକି ବଢ଼ି ଚାଲିଛି ସିଏ ସେତିକି ଭିତରେ ଭିତରେ ଆନନ୍ଦ ଉଲ୍ଲସିତ ହୋଇ କାହା କ'ଣ କହୁଛନ୍ତି ତାର ଆଉ କିଛି ହିସାବ ନାହିଁ ଯାହାହେଲେ ସିଏ ଜଣେ ନିଛକ ନେତା ଏବଂ ଭଲ ନେତା କେବେ ଦେଖୁଛନ୍ତି ସେ ରାଜନୀତିଜ୍ଞ ଦେଖୁଛନ୍ତି ନା ଗୋଟେ ଜନପ୍ରିୟ ନାହିଁ ତାଙ୍କର ଜନପ୍ରିୟତା ଅଛି ৰাজনীতি সি আছে কিন্তু সি ভুৱনেশ্বৰ জনপ্ৰিয় নেতা হিচাপে ৰং আশীৰ্বাদ নাই আমি এতিয়া কয় সিমি আম আমি কোন আশীৰ্বাদ দিব তাৰ বহু সাধু সমাজ ব্ৰাহ্মণ সমাজ সমস্তৰ আশীৰ্বাদ অশীৰ্বাদক পাৰ্থক্য কৰি আগামী জীৱন যাপন সুখময়েও পূৰ্ণ আশীৰ্বাদ পাইকি সি তাৰ মানে